ଗ୍ରୋସରୀ ପାଇଁ ଆସନ୍ତୁ ଦେଖିବା ଆଜି ମୁଁ କ'ଣ ଆଣୁଛି। ଲାଗିଗଲେ କାମରେ ଭାଇ ଆମ୍ବ ରେଟ୍ କେତେ? ବେଶୀ ନୁହେଁ, 10 ଟଙ୍କା। 10 ଆପଣ ଆମ୍ବ ରଖ। ଆଉ ଏଇଟା 5 ଟଙ୍କା। ଆପଣ ଏଇଟା ଦବ 15 ଡଲାର। ଡଲାର ଆସିଲି ସବୁ ଆସିଲି ସେଟା ଆମ୍ବ ଆସିଛି ମାନେ ଆଉ କୁରକୁରେ ଆସିଛି ମାନେ ଜିନ୍ଦାବାଦ କୋଲ୍ଡ ଡ୍ରିଙ୍କସ୍ ଆସିଛି ମାନେ ନା ଇସ୍ ହେଇ ଧୁଆ ହେଇନି फ्रूट्स ଆସିଛି ମାନେ ଜିନ୍ଦାବାଦ स्ट्रॉबेरी ଟା ଚେକ୍ କର स्ट्रॉबेरी ଦେଖିଲା ଭଲ ଅଛି ନା ଟେଷ୍ଟ ବୁଝିଲେ ହେ ଏଇ ରେଟ୍ ନୋଟ ଅଛି ବୁଝିଲେ ନା ଆସିଲା ରୁମ୍ ଥାଏ କିନ୍ତୁ ତାର ବୁଝିଲେ ନା ତ ଏଗୁଡି ଅକ୍ଷର ସାଇଜ କରିକି ନା ମନେ ଅଛି ରଖି ଦो ଟିକେ ପ୍ଲିଜ ଏଇଟା ତ ସ୍ପେଶାଲ এটা পুষ্টি খাইবে পুষ্টি মানে খাইবে তো এটা আসি তাহলে এটা ওটা খেতে দেখুন কিছু কোন তো মেতে লাগছে মুখ লাগছে খোটা লাগছে তো খুলি দেন খাই দিছি কই ভুগো দেই বিকল তো জানি না কই তুমি খালি মানে অঙ্গুর খা খাই না কেন পাই জানি দেখি খাই দু নালি নালি সেও তমা তমা জানি দেখি খাই সব भी তমা জানি ଆଉ ତମ ଫେଭରେଟ୍ ଆମ୍ବ ଅଛି ଧନ୍ୟବାଦ ଧନ୍ୟବାଦ ଖାଲି ଧନ୍ୟବାଦ ଦେଲେ ହବନି ଦିଅ ପଇସା ପାସ ତୁ ଯୋଉ ଆଣିଛୁ ସେ ଯୋଉ ଧୂପ ସେଟା ପଇସା ପଡ଼ିଗଲା ଠାକୁର ସବୁ ଜାଣିଥିଲେ ତମ ପାଇଁ ଜାଣିଥିଲେ ମୋ ପାଇଁ ପର୍ସନାଲ କିଛି ଜାଣିଛି ମୋ ପାଇଁ କିଛି ନାହିଁ ହଁ ଆଜି ମୋ ପାଇଁ ଅଟା କିଟା ତ ଆଣିଛି ମୁଁ ଏକା ଖାଇଦିଅ ନା ମୋର ହେଲା ମୋର ଏଇଟା ବାକି ମୁଁ ଆସିବି ଏଇଟା ମୋର ମ୍ୟାଜିକ୍ ମାଉସ୍ ମ୍ୟାଜିକ୍ ମୋ ଡବା କୋଉଠି ଗଲା ମୋ ଡବା ମୁଁ ଯେତେ ଡବା ହେଇଛି ଓକେ ଛାଡ଼ ମୁଁ ଏବେ ରଖିଲି ଦେଖାବ ଆଉ ଗୋଟେ ଏପିସୋଡ୍ ବସ୍ ଭାବରେ ସରି ଏହା ବୋଧେ ଏଟା ମୁଁ ନବି ମୁଁ वा स्वामी कमाल କରିଦେଲ ଯେତେ ହେଲେ ମୋ ସ୍ୱାମୀ ହି ହି Thank you for watching and please subscribe my channel.